ସାର୍ ଯୋଉ ଆମର ଏଇ ଯୋଉ ବୁଷ୍ଟର ଡୋଜ୍ ଯୋଉମାନେ 60ରୁ କମ୍ ବର୍ଷ ସେମାନେ ଆଜ୍ଞା କେତେ ଦିନ ପରେ ନେଇପାରିବେ? ଆଜ୍ଞା 60ରୁ ଯୋଉମାନେ କମ୍ 45-50 ଆଜ୍ଞା 55 ସେମାନେ ଏମାନେ କେବେ ନେଇପାରିବେ ବୁଷ୍ଟର ଡୋଜ୍ଟା? ସେକେଣ୍ଡ ଡୋଜ୍ ନେବାର 9 ମାସ ପରେ ନେଇପାରିବେ। ଆଜ୍ଞା ସେକେଣ୍ଡ ଡୋଜ୍ର 9 ମାସ ପରେ। ଆଚ୍ଛା, ଯୋଉମାନେ ଯୋଉମାନେ ତାହେଲେ ସମସ୍ତେ ସମସ୍ତେ ସେକେଣ୍ଡ ଡୋଜ୍ ର 9 ମାସ ପରେ ନେବେ ଯେତିକ? 9 ମାସ ପରେ ଫିକ୍ସଡ ଡୋଜ୍ ଯିଏ ବି ନେବେ ସେକେଣ୍ଡ ଡୋଜ୍ ନେବାର 9 ମାସ ପରେ ଆପଣ ଫିକ୍ସଡ ଡୋଜ୍ ନେଇପାରିବେ। ଆଜ୍ଞା ବୁଝିପାରିଲେ? ଆଜ୍ଞା। ଆଉ ଯୋଉମାନଙ୍କୁ କୋଭିଡ ଆଜ୍ଞା ହେଇଥିଲା, କୋଭିଡ ହେଲା ଯେହେତୁ ତ କୋଭିଡ ବାହାରି ଆଜ୍ଞା ଆପଣ ନେବେ। ଆଜ୍ଞା ଆଜ୍ଞା ଲାଇନ ଅଛନ୍ତି? ନାଇଁ ନାଇଁ ଶୁଣନ୍ତୁ ସାର୍, ମତେ ଧରାଯାଉ କୋଭିଡ ହେଇଥିଲା, ମୋର ଆଜ୍ଞା ମୋର ଏଜ୍ 28, ମତେ ଆଜ୍ଞା କୋଭିଡ ହେଇଥିଲା। କୋଭିଡ ହେଲା ପରେ ମୁଁ ଫାର୍ଷ୍ଟ ଡୋଜ୍ ନେଇଥିଲି, ତାପରେ ଆଜ୍ଞା ସେକେଣ୍ଡ ଡୋଜ୍ ନେଇଥିଲି। ମୁଁ ବି ଆଜ୍ଞା ନେଇପାରୁଛି ଏ ନ ବୁଷ୍ଟର ଡୋଜ୍। ହଁ ବୁଷ୍ଟର ଯଦି ଆପଣ ନେବାକୁ ଚାହୁଁଛନ୍ତି ଆଜ୍ଞା, ସେକେଣ୍ଡ ଡୋଜ୍ ଠାରୁ ଯେବେ 9 ମାସ ହବ ସେକେଣ୍ଡ ଡୋଜ୍ ର ଦେଲା ପରେ 9 ମାସ ପରେ ଆପଣ ବୁଷ୍ଟର ଡୋଜ୍ ନେଇପାରିବେ। ଆଚ୍ଛା, ଆଉ ଯୋଉ ସାର୍ ଯୋଉ ଏଇଟା କୋଉଠି ମିଳିବ ବୁଷ୍ଟର ଡୋଜ୍ଟା, କେମିତି ନେବେ? ଆପଣ କୋୱିନ୍ ପୋର୍ଟାଲ ଅନଲାଇନ୍ ବୁକିଂ କରି ନେବେ, ଯଦି ଆପଣ ଅଫଲାଇନ୍ ଆପଣ ଡାଇରେକ୍ଟ ବୁକିଂ କରିକି ପେଡ଼୍ରେ ବି ନେଇପାରିବେ ହସ୍ପିଟାଲ ପ୍ରାଇଭେଟ ହସ୍ପିଟାଲରେ। ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବନି ବୁଷ୍ଟର ଡୋଜ୍ଟା? ଶୁଣନ୍ତୁ, 60 ଯୋଉମାନେ ଫ୍ରଣ୍ଟ ଲାଇନ୍ ୱାର୍କର ବା 60 ବର୍ଷରୁ ଅଧିକା ବା ସିନିୟର ସିଟିଜେନ୍ ମାନଙ୍କୁ ଫ୍ରିରେ ଦିଆଯିବ ବୁକିଂ କରିଲେ। ବୁଝିପାରିଲେ? ଆଜ୍ଞା। ଆପଣ ଯଦି ତାପରେ ଆପଣ ଜେନେରାଲ କ୍ୟାଟେଗୋରି ଲୋକମାନଙ୍କୁ ଆପଣ ପେଡ଼୍ରେ ବୁକିଂ କରି ନେବା ପାଇଁ ପଡ଼ିବ। ବୁଝିପାରିଲେ? ପେମେଣ୍ଟ କରିବାକୁ ପଡ଼ିବ? ଆଜ୍ଞା। ଟିକେ ମତେ କହିପାରିବେ କୋଉ ଜାଗାରେ ବୁଷ୍ଟର ଡୋଜ୍ ଦିଆହଉଛି ଆମ ଲୋକେସନ? ଅଲରେଡି ସ୍ଲଟ ବୁକିଂ ସରିଛି। ଆଜ୍ଞା ଆଜ୍ଞା। ପେଡ୍ ବାଲା ସ୍ଲଟ ଓପନ ଅଛି, ଯେମିତି ଲକ୍ଷ୍ମୀ ହସ୍ପିଟାଲ ଯାଜପୁର, ନିୟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଜପୁର ରୋଡ଼। ବୁଝିପାରିଲେ? କୋଭିଶିଲ୍ଡ ଅଛି। ଆଜ୍ଞା, ଗୋଟିଏ ଜାଗାରେ ସ୍ଲଟ ଓପନ ଅଛି, ଆଉ ସବୁ ଅଲରେଡି ବୁକିଂ ସରିଛି। ଆଜ୍ଞା, କୋଉଠି କୋଉଠି ଆପଣ କୋଭାକ୍ସିନ ନେଇଥିଲେ ନା କୋଭିଶିଲ୍ଡ ନେଇଥିଲେ? କୋଭିଶିଲ୍ଡ କୋଭିଶିଲ୍ଡ ପେଡ୍ ବାଲା ଲକ୍ଷ୍ମୀ ହସ୍ପିଟାଲ ଯାଜପୁର ରୋଡ଼। ଆଜ୍ଞା, ଆଉ କୋଉଠି ଗୋଟେ ଫ୍ରିରେ ଦିଆହଉଛି? ଡିଏଚଏଚ ଯାଜପୁର ରୋଡ଼ ଟାଉନ। ଆଚ୍ଛା, କୋଭିଶିଲ୍ଡ ପ୍ଲସ୍ କୋଭାକ୍ସିନ୍ ଅଛି, ଫ୍ରିରେ ମିଳିବ। ଆପଣ ଚାହିଁଲେ ବୁକିଂ କରି ନେଇପାରିବେ, ଯଦି ନ ହେଉଛି ଆପଣ ପେଡ଼୍ରେ ବୁକିଂ କରି ନେବେ। ଫ୍ରିରେ ତ ଆପଣ କହିଲେ 60ରୁ ପରେ ଯୋଉମାନେ ଫ୍ରିରେ ନେଇପାରିବେ? ଆଜ୍ଞା ନେଇପାରିବେ, ଯଦି ଆପଣ ବୁକିଂ କରି ହେଇଗଲେ ତ ଠିକ୍ ଅଛି, ଆପଣ ନେଇପାରିବେ। ଯଦି ନ ହେଉଛି ଆପଣ ପେଡ଼୍ରେ ବୁକିଂ କରି ନେବା ପାଇଁ ପଡ଼ିବ ଆପଣଙ୍କୁ, ଯେହେତୁ ଗୋଟେ କାଉଣ୍ଟର ଦେଖୁଛି ଲକ୍ଷ୍ମୀ ହସ୍ପିଟାଲ। 60ରୁ ଯୋଉମାନେ କମ୍ ସେମାନେ ଫ୍ରିରେ ନେଇପାରିବେ? ଆପଣ ନେଇପାରିବେନି, କିନ୍ତୁ ଆପଣ ଯଦି ଟ୍ରାଏ କରିପାରିବେ କରିବେ। ଆଜ୍ଞା ବୁଝିପାରିଲେ? ଆଜ୍ଞା, କେମିତି କ'ଣ ସେଟା ପ୍ରୋସିଜିଓରଟା ଟ୍ରାଏ କେମିତି କରିବା କୋୱିନ? ଆଜ୍ଞା, ଆପଣ ସେକେଣ୍ଡ ଡୋଜ୍ ଯେମିତି ବୁକିଂ କରିଥିଲେ, ଆଜ୍ଞା ଥାର୍ଡ ଡୋଜ୍ ଆପଣ ସେମିତି ବୁକିଂ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣ କୋଇନ୍ ପୋର୍ଟାଲ ଆପଣ ଯୋଉ ନମ୍ବରରେ ଲଗ୍ଇନ୍ କରିଥିଲେ ଆଇଟା ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଓଟିପି ଆସିଛି, ଓଟିପି ସବମିଟ୍ କରି ଭେରିଫାଇ କରିବେ। ଆଜ୍ଞା, ଭେରିଫାଇ କରିସାରିଲା ପରେ ଆପଣ ନେମ୍ ସେଭ୍ କରିବେ, ନେମ୍ର ରାଇଟ୍ ସାଇଡ଼୍ରେ ଲେଖା ସିଡ଼ୁଲ କ୍ଲିକ୍ କରିବେ, ଆପଣ ଡିଷ୍ଟ୍ରିକ୍ଟ ପିନ୍କୋଡ଼୍ ଦେବେ। ଡିଷ୍ଟ୍ରିକ୍ଟ ପିନ୍କୋଡ଼୍ ଦେଲା ପରେ ତାପରେ ଆପଣଙ୍କର ସିଡ଼ୁଲ ୱାଇଜ୍ ଦେଖିବ କୋଉ କୋଉ ସେଣ୍ଟର ଅଛି, ଆପଣ ଚୁଜ୍ କରିବେ। ବୁଝିପାରିଲେ? ଆଜ୍ଞା ଆଜ୍ଞା, ଚୁଜ୍ କରି କନଫର୍ମ କରିବେ। କନଫର୍ମ କଲା ପରେ ଡେଟ୍ ଆଉ ଆପଣଙ୍କର କୋଉ କୋଉ ଡୋଜ୍ ନେବେ ସେଟା କନଫର୍ମ କଲା ପରେ ଆପଣ ଆପଏଣ୍ଟମେଣ୍ଟ ସ୍ଲିପ୍ ଆସିବ, ତାକୁ ଡାଉନଲୋଡ଼ କରି ରଖିଦେବେ। ଯୋଉ ସେଣ୍ଟର ଆପଣ ପଡ଼ୁଛ ସେ ସେଣ୍ଟର ଭ୍ୟାକ୍ସିନ୍ ନେବେ। ଆଜ୍ଞା ଆଜ୍ଞା, ଏଇଟା ଫ୍ରି ପାଇଁ? ବୁଝିଲେ? ପେଡ଼୍ ପାଇଁ? ଫ୍ରି ହଉ କି ପେଡ଼୍ ପାଇଁ ସବୁ ଗୋଟିଏ ସରିଲା। ଆଜ୍ଞା, ଗୋଟିଏ ପ୍ରୋସେସ୍। ବୁଝିପାରିଲେ? ଆଜ୍ଞା, ଏଇଟା କିଏ ସବୁ ଆଜ୍ଞା ଖୋଲା ରହୁଛି, ମାନେ ବୁକିଂ କରି ହେଉଛି ନା? ସ୍ଲଟ ଆପଣ କୋୱିନ୍ ପୋର୍ଟାଲ ସହ ଆକ୍ଟିଭ ରୁହନ୍ତୁ, ଯେତେବେଳେ ସ୍ଲଟ ଓପନ ହବ ଆପଣ ବୁକିଂ କରି ନେବେ। ଆଉ ଗୋଟେ ଆଉ ଆଜ୍ଞା ବୁଝିପାରିଲି, ଆଉ ଗୋଟେ ସାର୍, ପିଲାମାନଙ୍କ ପାଇଁ କେମିତି କ'ଣ ଇଏ ଟିକେ? ଆପଣ ଯେମିତି ବୁକିଂ କରୁଥିଲେ କୋୱିନ୍ ପୋର୍ଟାଲରେ, ପିଲାମାନଙ୍କ ପାଇଁ ବି ସେମିତି ବୁକିଂ କରିବେ। ଆଜ୍ଞା, ପିଲାମାନଙ୍କ ପାଇଁ କ'ଣ ସାର୍ ଦିଆହଉଛି? 12-18 12-18 କର୍ଭ୍ୟାକ୍ସ କର୍ଭ୍ୟାକ୍ସ ଆଜ୍ଞା। ଆଚ୍ଛା, 12-18 ତା ପୂର୍ବରୁ ନାହିଁ? ଆଉ 12-14 ଅଛି। ଆଜ୍ଞା, 12-14 15-18। ଆଚ୍ଛା, 12-14 12-14ଟା କ'ଣ ଦିଆଯାଉଛି? କର୍ଭ୍ୟାକ୍ସ ଦିଆଯାଉଛି। ଆଜ୍ଞା, ଆଚ୍ଛା, ସେ ସେମିତି କୋୱିନ୍ରେ ରେଜିଷ୍ଟ୍ରେସନ କରିକି କରିବା? ଆଜ୍ଞା ଆଜ୍ଞା ଆଜ୍ଞା। ତାପରେ 15-18ଟା? ଆଜ୍ଞା, 15-18ଟା 15-18 କୋଭ୍ୟାକ୍ସିନ୍ ଦିଆହଉଛି। କୋଭ୍ୟାକ୍ସିନ୍? ଆଚ୍ଛା ଆଚ୍ଛା, 12 ପୂର୍ବ ଆଉ କିଛି ନାହିଁ ଟିକେ ପିଲାମାନେ ଯୋଉ? ନାଇଁ ସାର୍, କିଛି ଅପଡେଟ୍ ଆସିନି। ଆଜ୍ଞା, 12 ଭିତରେ? ଆଚ୍ଛା, ଠିକ୍ ଅଛି।
धन्यवाद।